पानी कौन खाइब आहरी रहे लोक पुरी रथ यात्रा मंदिर जा ठंडा बोल आड़े गरम हो खरा है जुआड़े हजबू नुह सीधा सीधा चलिकी आगे आगू जीव है शुणु न पाइले सीधा सीधा चलिकी आगू जीव रथ ही देखा जाऊनी माने एते लोक जे कैमेरा रथ ही देखा जाऊनी केते ब्लॉगर आइछन देखियो फाँका अच्छे बेस भक्त आसी ना खरा जो आम से रथ पाखे पहुँचले बा नहीं तो हम देवी दे खाली आसे चलो लोग पानी एड़ा सा एड़ा हेडी चला डी स्प्रे है चलो चलो हैं आओ जाइयो बोलो प्रचुर लोक अत्यधिक लोक ये श्रद्धावाली बड़दाण्ड हरकमाल दीप पड़ी दीप दिए बिकुं लोक चलिक रथ इे अच्छी बोली खंड फाँका अच्छे केते लोक चलिक खरार बस बिक्री कर धूप दीप धूप मुख्य बिक्री कर लोग अरे जाम वो कल जाम हैं हाँ तो खाओ ना
ଠିଆ ଅଛି କୁଆଡ଼େ ଠିଆ ଅଛି ହେଇଠି ଠିଆ ହବ ଖରା ଠିଆ ଛାଇ ଠିଆ ମୋ ଠାକୁର ରଥ ଯାଉଛି ଦେଖ ମୋ ଜୀବନ ପ୍ରଥମରେ ମୁଁ ରଥ ଟଣା ଦେଖିବି ତିନିଟାରେ କ'ଣ ତା ଯେତେବେଳେ ସୁଜିଥିବ ନା ଆଉ ତା ନୀତିଗିରି ଘଣ୍ଟା ଯେତେବେଳେ ସିଏ ହେଇଥିବ ନା ତୋ ମନ ଇଚ୍ଛା ବଳବଧ ରଥ ବଡ଼ ଦାଣ୍ଡ ଏତେ ପ୍ରଶସ୍ତ ଯେ ଗୋଟେ ବ୍ରେକ୍ ଲାଗୁଛି ଦେଖେ ରଥ ଏକାଥରେ ଟଣା ହେଉଛି ଆଉ ଦୁଇ ରଥ ମୋ ପକେଟ ଅଛି ନେଇଯା ନାଇଁ ଏଇ ପକେଟ ଅଛି ତାର ଆଣିବା ଏବେ ହଁ ବଡ଼ ଦାଣ୍ଡ ଆଗରେ ଠିଆ ହବ ହଁ ବଡ଼ ଭାଇ ତାଙ୍କର ହଁ ବଡ଼ ଭାଇ ସଦାବେଳେ ଆଗରେ ଢେଙ୍କାଳରେ ରଥ ଟଣା ହେଲାଣି ପୁଣି ବଡ଼ ଦାଣ୍ଡ କେହି ବି ଛାଡ଼ିছে ନା କ'ଣ ଏଇଗୁରା ଏଡ଼ିଟିଂ କରିବା ବହେ କାମ ଅଛି ବହେନୁ ସୁଟିଂ ହେଉଛି ବହେ କାମ ଅଛି ରାତି ଯାକ କାମ କଲେ ଯାଇକି ଛାଡ଼ିବି କ'ଣ ଭାବୁଛୁ ବହେ ଲୋକ ପୁରୀ ନାଇଁ ରେ ବହେ ଲୋକ ତ ଅଜା ହେଇଛି ସୁଟିଂ କରି ଆଉଛି ଆମର ଏଠି ଫୋନ୍ କାମ କରୁନି ଏ କାମ କାମ କରୁଛି ହେଲା ତୁ ଏଇଠି ଠିଆ ଆମ ସିଆଡ଼େ ଗଲେ ନୁହଁ ଟାଣି ନା ନାରେ ପୁଅବନି କାମ କରୁ ଲୋକ ପ୍ରଚୁର ଲୋକ ଅଛି ଏଠି ମଝିରେ କିଏ ସୁଭଦ୍ରା ହଁ ଜଗନ୍ନାଥ ବଳଭଦ୍ର ଦର୍ଶନ କରିବାନି କେବେ ସୁବିଧା
ପଥରର ଥିଲା କଣ ହବ ନା ତୁମରୁ ହାତର ଲୋକ नड़िया